ଆଜି ରବିବାର ଟିକେ ଭଲ କି ଆମିଷ ବାର, ତେଣୁକରି ବର୍ତ୍ତମାନ ଜାଲ ପକେଇବା। ଦେଖିବା ବର୍ତ୍ତମାନ ମାଛ କେତେ ପଡ଼ିଛି କି ନାହିଁ। ଜାଲୁ ପକା, ଜାଲୁ ପକା, ଜାଲୁ ପକା। କ'ଣ ଖାଉଛୁ ମାଟି? କିଏ ଦେଇଛି? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my channel. ଶୁଭ ସକାଳ। ଆଜି ହେଉଛି ସ୍ପେଶିଆଲି ରବିବାର, ଆଉ ରବିବାର ଯେହେତୁ ଆଜି ବର୍ତ୍ତମାନ ମୁଁ ଜଷ୍ଟ ଉଠିଲି, ଚେଇଁକି ଶୋଇଥିଲି, ନିଦ ହେଇଯାଇଛି। ଆଉ ଆମ ଝିଅ ଯାଇଥିଲା ଟିଉସନ୍, ଆଉ ଟିଉସନ୍ରୁ ସେ ଆସିଲା ପରେ ଯାଇକି ମୋତେ ଧରିକିନା ଡାକିଦେଲା, ଆଉ ମୁଁ ଉଠିକି ଆସିକି ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ନିଶ୍ଚିନ୍ତ ଭାବରେ ଆମ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବେ ଏବଂ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ, ଏବଂ ଖାସ କରି ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମରେ ବ୍ଲଗ୍ଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜାଇବେ। ଆଉ ମାଟି ଟିଉସନ୍ରୁ ପଳେଇ ଆସିକି ମୋତେ ନିଦରୁ ଉଠେଇଦେଲେ। ମୁଁ ଆଉ ଟିକେ ଶୋଇଥାନ୍ତି, ବର୍ଷା ପାଗ, ଟିକେ ଲେଟ୍ କରିକି ଉଠିଥାନ୍ତେ। କ'ଣ ଉଠେଇଦେଲୁ କାହିଁକି ବାପାକୁ ଏମିତି? କାହିଁକିନା ସିଏ ସବୁବେଳେ, ତାମାନେ ବାପା ଯୋଉଠିକି ଯିବ ମୁଁ ସେଇଠିକି ଯିବି, ବାପା ଖାଇଲେ ମୁଁ ଖାଇବି, ତାର ସବୁ ଏଇଭଳି ବାପା ସାଙ୍ଗରେ ବର୍ତ୍ତମାନ ଚାଲିଛି। ଆଉ ମୁଁ ଟିକେ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ପାଇଁ ପଳେଇ ଆସିଲି ଛାତ ଉପରକୁ। ଭାବୁଛି ଟିକେ ସିଡ଼ିଓର ଉପରକୁ ଆସିଛି ଟିକେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, ସିଏ ତାର ମୋ ପଛେ ପଛେ ପଳେଇ ଆସିଛି। ବାପା ଗଲାଣି, ମୁଁ ଯାଉଛି। ମୋତେ ପୁରା ଆମ ଝିଅ, ବର୍ତ୍ତମାନ ମୁଁ ଶୋଇଛି, ସେ ଟିଉସନ୍ରୁ ଆସିକି ମୋତେ ଉଠେଇ ଦେଇ ସାରିଲାଣି। ଆସିକି ତାର କ'ଣ କରୁଛି ନା ଦେଖନ୍ତୁ, ବସିକି ତାର ମିକ୍ସଚର୍ ଆଉ ବାଦାମ ପକୁଡ଼ା, ଆଉ ତା ସାନ ମା ଦେଇଛି, ଆଉ ତାମିଲନାଡ଼ୁରୁ ତା ଆଉ ବାପା ପଠେଇଥିଲେ, ତା ସାନ ମା ଦେଇଛି। ସେ ତାର ବସିକି ହେଇକି ଖାଉଛି। ମୋତେ ମୁଁ ମୋର ମୋତେ ଟିକେ ନିଦ ହେଇଯାଇଛି, ମୁଁ ଚେଇଁକି ମୋର ମାନେ ଚେଇଁତେ ଚେଇଁତେ ନିଦ ହେଇଯାଇଛି। ତା ଟିଉସନ୍ରୁ ଆସିକି ମୋତେ ତାର ହେଉଛି ଡାକିକି ତାର ଆଣିକି ବସିକି ଖାଉଛି। କ'ଣ ଖାଉଛୁ ମାଟି? କିଏ ଦେଇଛି? ଦେଇଥିଲା କିଏ? କିଏ ଦେ? ତାମିଲନାଡ଼ୁରୁ ଆସିଛି ବର୍ତ୍ତମାନ ମିକ୍ସଚର ଆଉ ଇଏ ଆମର ବାଦାମ ପକୁଡ଼ା। ଦେଖେଇଲୁ ଟିକେ ପଲିଥିନ୍ କ'ଣ କେମିତିଆ ଆସିଛି ସିଏ। ମୁଁ ପୁରା ମାନେ ଚେଇଁକି ଶୋଇଥିଲି, କିନ୍ତୁ ନିଦ ହେଇଯାଇଛି, 9ଟା ହେଲାଣି। ଆଉ ମୁଁ ଶୋଇଛି, ତା ଟିଉସନ୍ରୁ ଆସିକି ମୋତେ ଡାକିଛି। ହଉ ଖାଇ ଖାଇଦିଅ, ଆଉ ଦିନେ 10ଟା ବେଳକୁ ପଖାଳ ଖାଇବା ଆଉ ହେଲା। ଏକ୍ସରସାଇଜ୍ କରିବାନି? ହଁ, ଏକ୍ସରସାଇଜ୍ କରିବା ସାଥେ। ହଉ ହଉ। ଆଉ ଦେଖନ୍ତୁ, ବର୍ଷା ବି ମଧ୍ୟ ଝିରଝିର ଟିକେ ଟିକେ ପକଉଛି ନା ମାଟି? ଟିକେ ଟିକେ ମଧ୍ୟ ପକଉଛି। ଆଉ ଦେଖନ୍ତୁ ପାଗଟା ବର୍ତ୍ତମାନ କିଭଳି ଭାବରେ ଅଛି। ଆଉ ଇଏ ହେଉଛି ଦେଖନ୍ତୁ, ଛାତ ମଧ୍ୟ ଓଦା, ପାଣି ଟିକେ ଟିକେ ଗୋଟେ ଗୋଟେ ଜାଗାରେ ରହୁଛି ଦେଖନ୍ତୁ। ଆଉ ଟିକେ ଜଷ୍ଟ ଏବେ କମିଛି ବର୍ଷାଟା, କାହିଁକିନା ସକାଳୁ ମାନେ ପ୍ରବଳ ବର୍ଷା ହେଉଥିଲା, ଆଉ କିନ୍ତୁ ଏବେ ଜଷ୍ଟ କମିଛି। ଯାଉ, ଇଏ ହେଉଛି ଆମ ଛାତ ଉପରେ ଆସିବ, କିନ୍ତୁ ମାନେ ବର୍ଷା ପାଗରେ ଆଉ କୁଆଡ଼ୁ ତ ସେମିତି ଯାଇ ହେବନି। ଆଉ ଫାଇନାଲି ଯେହେତୁ ଆଜି ରବିବାର ସ୍ପେଶିଆଲ ଡେ, ତେଣୁକରି ବର୍ତ୍ତମାନ ଚାଲି ମୁଁ ଟିକେ ପୋଖରୀରେ ଜାଲ ପକେଇବା। ସମୟ ପାଖାପାଖି 2ଟା ଟାଇମ୍ ବର୍ତ୍ତମାନ। ଆଉ ଜାଲ ପକେଇବା, ଦେଖିବା ମାଛ ପଡ଼ୁଛି। ଆଜି ରବିବାର ଟିକେ ଭଲ କି ଆମିଷ ବାର, ତେଣୁକରି ବର୍ତ୍ତମାନ ଜାଲ ପକେଇବା। ଆଉ ବର୍ତ୍ତମାନ ଚାଲନ୍ତୁ, ଦାନା କିଛି ପଡ଼ିବ, ପଡ଼ିକି ଜାଲ ପକେଇବା। ଜୁତା ନେଇକି ପାଖାପାଖି। ଆଉ ବର୍ତ୍ତମାନ ଆସନ୍ତୁ, ଜାଲ ପକେଇବା ନେଇକି ଦେଖିବା ଏଥିରେ। ବର୍ତ୍ତମାନ ଦେଖନ୍ତୁ ଜାଲ ମୁଁ ପକେଇଛି, ଦେଖିବା ମାଛ ପକେଇ। ପକା ଜାଲୁ ପକା, ଦେଖିବା ବର୍ତ୍ତମାନ ମାଛ କେତେ ପଡ଼ିଛି କି ନାହିଁ। ଜାଲୁ ପକା, ଜାଲୁ ପକା, ଜାଲୁ ପକା। ଦେଖିବା ବର୍ତ୍ତମାନ ମାଛ ଉଠିବ କେତେ କ'ଣ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବା ବାହାଲ 2ଟା ପଡ଼ିଛି ଦେଖନ୍ତୁ। ବାହାଲ ନୁହେଁ, ହଁ ବାହାଲ। କ'ଣ କହୁଛୁ? 2ଟା। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଦୁଇଟା ପଡ଼ିଛି ଯେହେତୁ। ଆଉ ମୋ ପୋଖରୀରେ ଆଜି ଦେଖନ୍ତୁ ବର୍ତ୍ତମାନ ଇଏ ଆମ ପୋଖରୀର ଥିବା ବାଲ ଦେଖନ୍ତୁ। ଆଉ ବର୍ତ୍ତମାନ ଯେହେତୁ ରବିବାର, ଆଉ ବର୍ତ୍ତମାନ ଜାଲ ପକଉଥିଲି ପୋଖରୀରେ। ଦେଖନ୍ତୁ ବର୍ତ୍ତମାନ ଦୁଇଟା ମାଛ ପଡ଼ିଛି ଆଉ ମାଟି ପୁରା ଆମର ଖୁସି ଅଛି। ଖାସ କରି ମୋ ବଡ଼କୁ ପୁରା ଖୁସି ଅଛି। ବଡ଼ ଟିକେ ପକେଇଦେ, ସିଏ ଆଇଁଷ ଖାଇବ ବୋଲିକି ସବୁଦିନ କହିବ ଜାଲ ପକା। ବର୍ତ୍ତମାନ ଆଜି ଯୋଉ ପୋଖରୀରୁ ଧରା ହେଇଛି ବାଲ ମାଛ, ଦେଖନ୍ତୁ ବାଲ ମାଛ ବର୍ତ୍ତମାନ ଝାଲ କରାଯାଉଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପାଖାପାଖି ପହଞ୍ଚିଗଲାଣି ଆଉ ଝୋଳ ବି ମରିଗଲାଣି। ଆଉ ଟିକେ ଖଣ୍ଡେ ଜଷ୍ଟ ଝୋଳ ମରା ହେଇଗଲେ ତାପରେ ମସ୍ତ ଦେଖାଯିବ। ଆଉ ଦେଖନ୍ତୁ ଖାଲି ଇଏ ହେଉଛି ମୁଣ୍ଡ ପିସ୍ଟା, ଦେଖନ୍ତୁ ଓଫ କ'ଣ ମୋ ଟେଷ୍ଟ ନଲା ବାଲ ମାଛ ମାନେ ଟେଷ୍ଟ ମାନେ ମସ୍ତ। ଏଇଟା ନାଞ୍ଜ ପିସ୍ଟା ଦେଖନ୍ତୁ, ଇଏ ହେଲା ନାଞ୍ଜ ପିସ୍ଟା, ମୁଣ୍ଡ ପିସ୍ଟା ଦେଖନ୍ତୁ। ଆଉ ଇଆଡ଼େ ଭିତରେ ସବୁ ମଝି ପିସ୍ ଅଛି। ଆଉ ଆଉ ମାନେ ଆମ ଯେଉଁ ଆଜି ଘର ପୋଖରୀରୁ ଯେଉଁ ଧରା ଯାଇଥିଲା, ଆମ ଯେଉଁ ବାଡ଼ି ପୋଖରୀରୁ ଧରା ଯାଇଥିଲା, ଏଇଟା ଆମ ନିଜ ଚାଷ ମାଛ। କାହିଁକିନା କିଣା ମାଛ ଏତେ ଖାଇବା ପାଇଁ ଭଲ ଲାଗେ ନା, ଟେଷ୍ଟ ନଥାଏ, ଆଉ ବରଫ ଦିଆ ମାଛ। ଆଉ ଇଏ ହେଉଛି ଆମର ଦେଶୀ ମାଛ, ଆମେ ନିଜେ ବଢ଼େଇଛୁ ଆଉ ନିଜେ ମଧ୍ୟ ତାକୁ ଧରିକି ଖାଉଛୁ। ଏଇଟା ହେଉଛି ମାନେ ଭଲ ଟେଷ୍ଟ ଲାଗେ, ମସ୍ତ। ଖାଲି ପୁରା ଦେଖନ୍ତୁ ପ୍ରସ୍ତୁତ ହେଇସାରିଛି ବର୍ତ୍ତମାନ ବାଲ ମାଛର ଝାଲଟା। ଦେଖନ୍ତୁ ଲାଷ୍ଟକୁ ଆମର ଟିକେ ଜଷ୍ଟ ଗରମ ମସଲା ଟିକେ ପଡ଼ିଲା, କାହିଁକିନା ଟିକେ ଟେଷ୍ଟ ଲାଗିବ। ଦେଖନ୍ତୁ କୋଉ ଭାବରେ ଦେଖାଯାଉଛି, ଦେଖନ୍ତୁ ମାନେ ମସ୍ତ। ଆମ ନିଜ ପୋଖରୀର ମାଛ ଆଉ ନିଜେ ଆମେ ଧରିକି ନିଜେ ହିଁ ଖାଉଛୁ, ମାନେ ଟେଷ୍ଟ ଲାଗୁଛି। ଆମେ ସେ ବରଫ ଦିଆ ମାଛ ଖାଉନୁ। ଆଉ ଦେଖନ୍ତୁ ବଢ଼ିଆ ଟେଷ୍ଟ।